ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଦିଦିଙ୍କ ଘରକୁ। ଦିଦି ବି ମାର୍କେଟରୁ କଖାରୁ ଶାଗ ନେଇକି ଆସିଛନ୍ତି। ଦିଦି କଖାରୁ ଶାଗର ଗୋଟେ ବଢ଼ିଆ ରେସିପି ଶିଖିଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ମୋ ପାଇଁ ନୂଆ। ମୁଁ ସେଇଟା ଶିଖିନି କି କେବେ ଖାଇନଥିଲି। ଦିଦି ଶିଖିଛନ୍ତି, ଆଜି ଦିଦି ବନେଇବେ। ଚାଲନ୍ତୁ ଦେଖିବା। ପ୍ରଥମେ 2 ମୁଠା ବିରିକୁ ଭଲ ଭାବେ ଆମେ ଭାଜିଦେବା। ବିରିଟା ଲାଲ ହୋଇଗଲେ ବାହାର କରିଦେବା ଥଣ୍ଡା ହେବା ପାଇଁ। ଆଉ ସେପଟେ କାଟିକି ରଖିଥିବା ପରିବା, ଯେମିତିକି କଖାରୁ, କଖାରୁ ଡଙ୍କ, କଖାରୁ ଶାଗ, 4ଟା 5ଟା ଭେଣ୍ଡି। ଗୋଟେ ଜିନିଷ ଏଥିରେ ସ୍କିପ୍ ହେଇଛି, ଯେଉଁଟାକି ଜହ୍ନି, ଯେଉଁଟା ନିହାତି ଆବଶ୍ୟକ ଥିଲା। 2-3 କପ୍ ପାଣିରେ ପାଣି ଗରମ କରିକି କଖାରୁ ଡଙ୍କ, କଖାରୁକୁ ଲୁଣ ପକାଇକି ଭଲ ଭାବେ ଗୋଳେଇ ଦେବା। ଟିକେ ଗୋଳେଇ ଗାଳେଇ ସାରିଲା ପରେ କଖାରୁ ଶାଗ, ଭେଣ୍ଡିକୁ ପକାଇକି ଗୋଳେଇକି ତାକୁ କଭର୍ କରିକି ରଖିଦେବା ସିଝିବା ପାଇଁ। ଏଇଠି ଜହ୍ନି ନାହିଁ, ଜହ୍ନିର ନିହାତି ଆବଶ୍ୟକ ଥିଲା, ଜହ୍ନି ନାହିଁ, ସେଥିପାଇଁ ଜହ୍ନିଟାକୁ ସ୍କିପ୍ କରିଛନ୍ତି ସେ। ଯେତେବେଳେ ବି ଆମେ ବନେଇବା, ଜହ୍ନିଟା ନିଶ୍ଚୟ ପକାଇବା। ଗୋଟେ ଜହ୍ନି ଏଥିରେ ପଡ଼ିବ। ଶାଗଟାକୁ ଭଲ ଭାବେ ଗୋଳେଇ ଗାଳେଇ ଦେଇକି 10 ମିନିଟ୍ ଭଳିଆ ତାକୁ ଘୋଡ଼େଇକି ରଖିଦେବା, ସିଝିଯିବ। ଏପଟରେ ବିରିଟା ବି ଥଣ୍ଡା ହେଇଯାଇଛି। ତାପରେ ଆମେ ତାକୁ ଗୁଣ୍ଡ କରିବା। ଗୁଣ୍ଡଟା ଭଲ ଭାବେ କରିଦେବା ଦରକାର, ଖଦଡ଼ ଯେମିତି ରହିବନି। ଏଇଠି ପୁରା 2ଟା ରସୁଣକୁ ଚୋପା ଛଡ଼େଇକି ନେଇଛନ୍ତି, ତାକୁ ଛେଚି ଦେଇଛନ୍ତି ଭଲ ଭାବେ। ରସୁଣ ଛେଚାଟା ଖାଲି ପଡ଼ିବ ଆଉ ଲଙ୍କାଟା ତେଲରେ ଛିଡ଼ା ହେବ। ଏଠି ତେଲ ଗରମ ହେଇଗଲାଣି। କିଛି ଫୁଟଣ ପକାଇବେନି, ଫୁଟଣ ପଡ଼ିବନି, ପିତା ହେଇଯିବ। ସେଥିପାଇଁ ଲଙ୍କାଟାକୁ ଖାଲି ଛିଡ଼େଇ ଦେବେ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କାର ଭଲ ଟେଷ୍ଟ ଆସିଥାଏ। ଲଙ୍କାଟା ଗରମ ହେଇଗଲାଣି, ଏବେ ରସୁଣ ଛେଚାଟା ପକାଇଦେବା। ରସୁଣଟା ଟିକେ ଜାରି ହେଇଗଲା ପରେ ଶାଗ ସିଝାଟାକୁ ପକାଇକି ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଯେଉଁ ବିରି ପାଉଡ଼ରଟା କରିଛନ୍ତି, ତାକୁ ଆମେ ଧୀରେ ଧୀରେ ପକାଇବା। ଏକାଥରେ ପକାଇଦେବାନି, ସେଇଟା ବିଣ୍ଡା ହେଇଯିବ। ସେଥିପାଇଁ ଧୀରେ ଧୀରେ ଗୋଟେ ହାତରେ ପକାଇବା, ଗୋଟେ ହାତରେ ଗୋଳେଇବା। ଏଇଠି ମୁଁ ବିରି ପାଉଡ଼ର ପକାଉଛି, ଦିଦି ଗୋଳଉଛନ୍ତି। ଭଲ ଭାବେ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଟିକେ ଖେଳେଇ ଖେଳେଇ ଦେବା, ଯେଉଁଟାକି ଭଲ ଭାବେ ହେଇଯିବ। ବଢ଼ିଆ ରେସିପି ଏଇଟା। ମୁଁ ପ୍ରଥମେ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଫ୍ଲେଭର୍ ବି ବହୁତ ସମ୍ପୂର୍ଣ୍ଣ ଅଲଗା ଯେମିତି ଫ୍ଲେଭର୍ ତା'ର ଆସୁଛି। ଆଉ ଏମିତି ତ କଖାରୁ ଶାଗଟା ବହୁତ ଭଲ ଲାଗେ, ଆଉ ଏ ଯେଉଁ ନୂଆ ରେସିପିଟା ସମ୍ପୂର୍ଣ୍ଣ ଅଲଗା ଲାଗୁଛି। ନିଶ୍ଚିନ୍ତ ବନେଇବେ, ଖାଇବେ, କେମିତି ଲାଗିଲା ଜଣେଇବେ।